ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ତାଳଚେର ଲୋକ ମହୋତ୍ସବ ବା ଅନୁଗୁଳ ଲୋକ ମହୋତ୍ସବ ମା ହିଙ୍ଗୁଳା ଯାତ୍ରା। ପ୍ରଥମେ ଜାଣି ରଖନ୍ତୁ ମା ହିଙ୍ଗୁଳା ମନ୍ଦିରକୁ କେମିତି ଆସିବେ। ହିଙ୍ଗୁଳା ମନ୍ଦିର ଓଡ଼ିଶାର ଅନୁଗୁଳ ଜିଲ୍ଲାର ସଦର ମହକୁମା ଠାରୁ 15 କିଲୋମିଟର ଦୂରରେ ପଡ଼ୁଥିବା ସହିତ ତାଳଚେର ଠାରୁ 25 ବା 30 କିଲୋମିଟର ଦୂରରେ ପଡ଼ିଥାଏ। ଆପଣ ଅନୁଗୁଳକୁ ବସ୍ ଯୋଗେ ବା ଟ୍ରେନ୍ ଯୋଗେ ଓଡ଼ିଶାର ଯେକୌଣସି ଜାଗାକୁ ବିନା ଦ୍ୱିଧାରେ ଆସିପାରିବେ। ଆପଣ ଅନୁଗୁଳ ବସ୍ଷ୍ଟାଣ୍ଡରୁ କୌଣସି ଟ୍ୟାକ୍ସି ରେଣ୍ଟ କରି ବା ଆପଣ ଯଦି ବାଇକ୍ ବା କାର୍ରେ ଆସୁଛନ୍ତି ତ ଆରାମରେ ଆପଣ ସିଧା ହିଙ୍ଗୁଳା ଟେମ୍ପଲ ରୋଡ଼ରେ ଯାଇ ଆପଣ ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚି ପାରିବେ। ଏହାର ଇତିହାସ କଥା କହିବାକୁ ଗଲେ ଏହାର ପୁରାତନ ମନ୍ଦିରଟି କିଏ ସ୍ଥାପନ କରିଥିଲେ ଏବଂ କେବେଠୁ ମା ପୂଜା ପାଉଛନ୍ତି ତାହା କହିବା ସାପେକ୍ଷ ନୁହେଁ, କିନ୍ତୁ ପୁରାତନ ମନ୍ଦିରଟିକୁ ଭାଙ୍ଗି ଏବେ ଏକ ନୂତନ ଭବ୍ୟ ମନ୍ଦିର ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ କରାଯାଇଛି। ତା ସହିତ ମନ୍ଦିରର ଚତୁଃପାର୍ଶ୍ୱକୁ ନବୀକରଣ କରାଯାଇ ଏହାର ଉନ୍ନତିକରଣ କରାଚାଲିଛି, ଯେମିତି ମାଙ୍କ ଭକ୍ତମାନଙ୍କର କୌଣସି ବି ଅସୁବିଧା ନ ହୁଏ ସେ ପ୍ରତି ଧ୍ୟାନ ଦିଆଯାଉଛି। କୁହାଯାଏ ମାକୁ ଏଠି ଆସି ଯିଏ ବି ଯାହା ମାଗେ ସେ କେବେ ନିଷ୍ଫଳା ଯାଏ ନାହିଁ। ତ ଚାଲନ୍ତୁ ଜଣାଇବାକୁ ଚେଷ୍ଟା କରିବା ପୁରା A to Z ମା ହିଙ୍ଗୁଳା ଟେମ୍ପଲ। ତ ଫ୍ୟାକ୍ଟ ନମ୍ବର 1 ହେଉଛି ତ ପ୍ରଥମଟି ହେଉଛି ହିଙ୍ଗୁଳା ଲୋକ ମହୋତ୍ସବ, ଯାହାକି 2003 ମସିହାରେ ଆରମ୍ଭ ହୋଇଥିଲା। ପାଖାପାଖି 20 ବର୍ଷ ତଳେ ଏହି ଲୋକ ମହୋତ୍ସବ ଆରମ୍ଭ ହୋଇଥିଲା, ଯାହାକି ସେତେବେଳର ଅନୁଗୁଳ ଜିଲ୍ଲାପାଳ ଥିବା ଶ୍ରୀ NV ଧଳ ଏବଂ SP ଥିବା ପାଣିଗ୍ରାହୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଯାହାକୁ ସପୋର୍ଟ କରିଥିଲେ ସବ୍ କଲେକ୍ଟର ତାଳଚେର। ହିଙ୍ଗୁଳା ଲୋକ ମହୋତ୍ସବ ଯାହାକି ଜନ୍ତାଳ ପର୍ବଠାରୁ ଆରମ୍ଭ କରି ମା ଶୀତଳା ପର୍ଯ୍ୟନ୍ତ ଚାଲିଥାଏ, ଯାହାକି ପ୍ରାୟ 9 ଦିନ ଧରି ଏହି ଯାତ୍ରା ହେଇଥାଏ। ତ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ଏହାର ଦ୍ୱିତୀୟ ପଏଣ୍ଟଟି। ତ ଫ୍ୟାକ୍ଟ ନମ୍ବର 2 ହେଉଛି ଓଡ଼ିଶା ଏବଂ ଭାରତର କଲଚର ଏବଂ ଗୌରବମୟ ଇତିହାସକୁ ଜୀବିତ ରଖିବା ପାଇଁ ଓଡ଼ିଶାର ଓଡ଼ିଶୀ, ଛଉ, ରମ୍ପା, ଗୋଟିପୁଅ, ଯୋଡ଼ିଶଙ୍ଖ ନୃତ୍ୟ ସହ ଦେଶର ଯେମିତି ଆସାମର ବିହୁ, ରାଜସ୍ଥାନର ରାଜସ୍ଥାନୀ, କୋଲକାତାର ଫୋଲ୍କ ଡ୍ୟାନ୍ସ ଏବଂ ପଞ୍ଜାବର ଭାଙ୍ଗଡ଼ା ଏବଂ ମଣିପୁରର ମଣିପୁରୀ ଆଉ କଥକ, କୁଚିପୁଡ଼ି ନୃତ୍ୟ ଭଳି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ନୃତ୍ୟ ପରିବେଷଣ କରାଯାଇଥାଏ। ତ ଫ୍ୟାକ୍ଟ ନମ୍ବର 3 ହେଉଛି ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରିବା ମା ହିଙ୍ଗୁଳା କିଏ। ଆକ୍ଚୁଆଲି ମା ହିଙ୍ଗୁଳା ହେଉଛନ୍ତି ମା ପାର୍ବତୀ ବା ତାଙ୍କର ପୂର୍ବତନ ରୂପକ ଥିବା ମା ସତୀଙ୍କର ଏକ ରୂପ। ପୌରାଣିକ ମତ ଅନୁସାରେ ମହାଦେବଙ୍କର ପ୍ରିୟ ପତ୍ନୀ ସତୀ ଯେତେବେଳେ ତାଙ୍କ ପତି ମହାଦେବଙ୍କୁ ତାଙ୍କ ପିତା ଏକ ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ, ସେଥିପାଇଁ ମା ସତୀଙ୍କୁ ବହୁତ ଅପମାନିତ ଲାଗିଥିଲା ଏବଂ ସେ ସେହି ଯଜ୍ଞରେ ଆତ୍ମାହୁତି ଦେଇଥିଲେ। ନିଜ ପ୍ରିୟ ପତ୍ନୀଙ୍କୁ ହରାଇ ମହାଦେବ ରାଗି ସେ ଯଜ୍ଞକୁ ନଷ୍ଟ କରିବା ସହିତ ସାରା ପୃଥିବୀକୁ ଧ୍ୱଂସ କରିବାକୁ ଲାଗିଥିଲେ ଏବଂ ମା ସତୀଙ୍କ ଶରୀରକୁ ନେଇ ଚାରିଆଡ଼େ ପାଗଳ ପରି ବୁଲିଥିଲେ। ଜୀବଜଗତକୁ ବଞ୍ଚିବା ପାଇଁ ପ୍ରଭୁ ବ୍ରହ୍ମା ଓ ମହାପ୍ରଭୁ ବିଷ୍ଣୁ ତାଙ୍କ ସୁଦର୍ଶନକୁ ଆଦେଶ ଦେଲେ ଯେ ମା ସତୀଙ୍କ ଶରୀରକୁ ନଷ୍ଟ କରିବାକୁ ଏବଂ ସେୟା ହିଁ ହେଲା। ତାପରେ ମହାଦେବ ହିମାଳୟରେ ଯାଇ ଧ୍ୟାନ ମଗ୍ନ ହୋଇଯାଇଥିଲେ। ସୁଦର୍ଶନ ଚକ୍ର ଦ୍ୱାରା ମା ସତୀଙ୍କ ଶରୀର 52 ଭାଗରେ ବିଭକ୍ତ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ଯାହାକି 52ଟି ଶକ୍ତିପୀଠ ରୂପରେ ଉଭା ହୋଇଥିଲା। ସେଥିମଧ୍ୟରୁ ମା ହିଙ୍ଗୁଳା ବୋଲି ଜଣେ ବିଶ୍ୱାସ କରାଯାଏ। ଫ୍ୟାକ୍ଟ ନମ୍ବର 4 ଚତୁର୍ଥ କଥାଟି ହେଉଛି ମା ହିଙ୍ଗୁଳା ପ୍ରଥମେ ପାକିସ୍ତାନରେ ଥିଲେ। ହଁ ଆଜ୍ଞା, ପାକିସ୍ତାନର କରାଚି ସହର ଠାରୁ 120 କିଲୋମିଟର ଦୂର ଏକ ସ୍ଥାନରେ ମା ପୂଜା ପାଉଥିଲେ। ସେ ସମୟର ସୂର୍ଯ୍ୟବଂଶୀ ନଳରାଜା ତାଙ୍କ ବଂଶମାନଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା କରି ଆସୁଥିଲେ। ପରେ ସେ ବିଦର୍ଭ ଦଖଲ କଲା ପରେ ମାଙ୍କୁ ନେଇ ବିଦର୍ଭ ଆଣିଥିଲେ। ବିଦର୍ଭ ଯାହା ଅଧୁନା ହେଉଛି ଗୁଜୁରାଟ। ତ ମା ସେତେବେଳେ ସେଠୁ ପାକିସ୍ତାନରୁ ବିଦର୍ଭ ଚାଲି ଆସିଥିଲେ। ଫ୍ୟାକ୍ଟ ନମ୍ବର 5 ପଞ୍ଚମ କଥାଟି ହେଉଛି ପୁରୀ ଜଗନ୍ନାଥ ମନ୍ଦିର ସହ ମା ହିଙ୍ଗୁଳାଙ୍କର ଏକ ଅପୂର୍ବ ସଂଯୋଗ ରହିଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର 64 ଭୋଗ ପାଇଁ ମହାରାଣୀ ମହାପ୍ରଭୁଙ୍କୁ ଅନୁରୋଧ କରିଥିଲେ, ସେତେବେଳେ ମହାପ୍ରଭୁ ମହାରାଣୀଙ୍କୁ ଆଦେଶ ଦେଇଥିଲେ ମା ହିଙ୍ଗୁଳାକୁ ରୋଷେଇ ଘରେ ସ୍ଥାପନ କରିବା ପାଇଁ। ଫ୍ୟାକ୍ଟ ନମ୍ବର 6 ଷଷ୍ଠ କଥାଟି ହେଉଛି ପୁରୀ ରାଜା ସେତେବେଳେ ନଳରାଜାଙ୍କ ପାଖକୁ ଯାଇ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ ଏବଂ ମାଙ୍କୁ ପୁରୀ ଆଣିବାକୁ ଅନୁରୋଧ କରିଥିଲେ, କିନ୍ତୁ ମାଙ୍କର ଆଦେଶ ଥିଲା ଯେ ମୁଁ ଗୋଟାଏ ଦିନରେ ହିଁ ଯେଉଁଠିକି ଯାଇପାରିବି ତ ଯିବି। ଯେହେତୁ ବିଦର୍ଭରୁ ପୁରୀ ବହୁତ ଦୂର ଏବଂ ସେତେବେଳେ ବହୁତ ଘଞ୍ଚ ଜଙ୍ଗଲ ଥିଲା, ମା ରାୟପୁର ସମ୍ବଲପୁର ଦେଇ ତାଳଚେର ପାଖାପାଖି ହେଲା ପରେ ସନ୍ଧ୍ୟା ହୋଇଯାଇଥିଲା। ତ ମା ଆଉ ସେଠୁ ଆଉ ଘୁଞ୍ଚିଲେ ନାହିଁ। ସେଇ
ସିଙ୍ଗିଡ଼ା ନଦୀ କୂଳରେ ଗୋପାଳଗଡ଼ ନାମକ ସ୍ଥାନରେ ମା ସ୍ଥାପନ ହୋଇଥିଲେ ଏବଂ ସେହିଦିନ ଠାରୁ ମା ହିଙ୍ଗୁଳା ଗୋପାଳଗଡ଼ରେ ସ୍ଥାପିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଫ୍ୟାକ୍ଟ ନମ୍ବର 7 ସପ୍ତମ କଥାଟି ହେଉଛି ଆପଣମାନେ ଜାଣିଥିବେ ପୂଜା ଆରମ୍ଭ ହୁଏ ଜନ୍ତାଳ ପୂଜାରୁ। ମାଙ୍କ ପୂଜା କେବଳ ଦେହୁରୀମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ମା ଜଣେ ଭକ୍ତଙ୍କ ଶରୀରରେ ପ୍ରବେଶ କରି ତାଙ୍କର ଉଭାସ୍ଥଳର ଆଜ୍ଞା ଦେଇଥାନ୍ତି, ଯାହା କେବଳ ମୁଖ୍ୟତଃ ପୂର୍ବ ବା ପଶ୍ଚିମ ଦିଗରେ ହୋଇଥାଏ ଏବଂ ପ୍ରତିଦିନ କିଛି କିଛି କୋଇଲା ଆଣି ଅଗ୍ନି ସଂଯୋଗ କରାଯାଇଥାଏ, ଯାହାକି 9 ଦିନ ଧରି ଚାଲିଥାଏ। ଫ୍ୟାକ୍ଟ ନମ୍ବର 8 ଏବଂ ଅଷ୍ଟମ କଥାଟି ହେଉଛି ଏତେ ଜୋରରେ ନିଆଁ ଲାଗିଲେ ମଧ୍ୟ 9 ଦିନ ଧରି ମାଙ୍କ ଉପରେ ଲାଗିଥିବା ଚାନ୍ଦୁଆରେ କେବେ ଅଗ୍ନି ସଂଯୋଗ ହୋଇନଥାଏ, କିନ୍ତୁ ଶେଷ ଦିନରେ ମା ଶୀତଳା ହେଇସାରିଲା ପରେ ତାହା ଲାଗି ନଷ୍ଟ ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 9 ଏବଂ ନବମ କଥାଟି ହେଉଛି ପେଣ୍ଡାଲରେ 5 ଜଣ ଦେବୀଙ୍କ ପୂଜା ପାଇଥାନ୍ତି। ପ୍ରଥମ ହେଲେ ମା ହିଙ୍ଗୁଳା, ଦ୍ୱିତୀୟରେ ମା କରଡ଼େଇ, 3ରେ ମା କୁଟେଇଶୁଣୀ, 4ରେ ଚଣ୍ଡୀ ଏବଂ ଅନ୍ଧାରୀ। ଏବଂ ପୂଜା ସମୟରେ ମାଙ୍କୁ ଆମ୍ବ ଏବଂ ମହୁଲ ପ୍ରଦାନ କରାଯାଇଥାଏ। ଏହା ମାଙ୍କ ପାଇଁ ନୂଆଖାଇ ରୂପେ ପାଳନ କରାଯାଇଥାଏ। and fact number 10 ମା ନବମ ଦିନ ମଧ୍ୟରାତ୍ରିରେ ମନ୍ଦିରକୁ ଫେରିଥାନ୍ତି। ବଡ଼ ଆଡ଼ମ୍ବରରେ ମାଙ୍କୁ ମନ୍ଦିର ଭିତରକୁ ଅଣାଯାଇଥାଏ। ଯଦି ଆପଣ এই ଭିଡ଼ିଓରେ କିଛି ଶିଖିଥାନ୍ତି ତ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ ମା ହିଙ୍ଗୁଳା। ଯଦି ଆପଣ ମା ହିଙ୍ଗୁଳା ମନ୍ଦିର କେବେ ଆସିଛନ୍ତି ବା ଯାତ୍ରା ଦେଖି ଆସିଛନ୍ତି ତ ନିଶ୍ଚିନ୍ତ ନିଜର ଅନୁଭୂତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି କେବେ ଆସିନାହାନ୍ତି ତ ନିଶ୍ଚିନ୍ତ ଆସନ୍ତୁ। ରିସେଣ୍ଟଲି ମାଙ୍କର ଯାତ୍ରା ଆରମ୍ଭ ହେବ। ଯଦି ଆସିପାରୁନାହାନ୍ତି ତ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ମା ହିଙ୍ଗୁଳାଙ୍କ ଭକ୍ତ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ କରୁଥିବେ। ନମସ୍କାର, ମୁଁ ଅବିନାଶ। ପୁଣି ଦେଖାହେବ ଓଡ଼ିଶାର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ଏପିସୋଡ଼ରେ। ମୋତେ ଏବେ ବିଦାୟ ଦିଅନ୍ତୁ ଏବଂ ଜୋରରେ କୁହନ୍ତୁ ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।